ୱେଲକମ୍ ବ୍ୟାକ୍ ଟୁ ଦ ନ୍ୟୁ ଭିଡ଼ିଓ ସୋ ସମସ୍ତଙ୍କୁ ବହୁତ ସାରା ୱେଲକମ୍ ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆଜି ଆସିକି ଆମେ ଗାଁରେ ପହଞ୍ଚି ସାରିଛୁ। ତ ଆଜି ଗାଁରେ ପହଞ୍ଚିବାର କାରଣ ଏଇଆ ଯେ ଆମର ଏଠି ଆକ୍ଚୁଆଲି ମାନେ 5 ବର୍ଷ ପରେ ନାମଯଜ୍ଞ ହୁଏ। ତ ମାନେ ଯଜ୍ଞ ହୁଏ ଆକ୍ଚୁଆଲି, ସରି, ତାକୁ ନାମଯଜ୍ଞ ହିଁ କୁହନ୍ତି, ଯେଉଁଟାକି ମାନେ କାଇଣ୍ଡ ଅଫ୍ ଯେମିତି ଅଷ୍ଟପ୍ରହରୀ ଟାଇପ୍ର, ତା'ପରେ ଯେମିତିକି ହରିବଂଶ ଯେଉଁ ବସାନ୍ତି ସେଇ ଟାଇପ୍ର ହିଁ ଆମର ଏଠି 4 ଦିନ ଧରିକି ମାନେ ଆଜି ଅଲରେଡ଼ି ମାନେ ଆଜିଠୁ କଳସୀ ପୋଡ଼ା ଷ୍ଟାର୍ଟ ହେଲା, କାଲିଠୁ ମାନେ ଯଜ୍ଞ ଷ୍ଟାର୍ଟ ହେବ। ତ ଆମର ଏଠି ଗାଁରେ 5 ବର୍ଷ ଧରି କେମିତି ସବୁ ହେଉଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ବହୁତ ଏକ୍ସାଇଟେଡ଼ ଅଛି। ତ ଜଲ୍ଦି ଜଲ୍ଦି ଆପଣ ବି ସେଇ ଟାଇପ୍ର ଏକ୍ସାଇଟେଡ଼ ହେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ବି ନ୍ୟୁ ଭିୱର୍ସ ଅଛନ୍ତି, ଆଉ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଆମର ଏଠି କେମିତି କ'ଣ ହେଲା ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି, ଭିଡ଼ିଓଟିକୁ ଲାଷ୍ଟ ସରି ଫାର୍ଷ୍ଟରୁ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ହିଁ ଦେଖିବେ, ଆଉ ଜଲ୍ଦି ଜଲ୍ଦି ସେଇ ସବସ୍କ୍ରାଇବ୍ କରିଦେବେ। ଏଠିକା ହେଇକି ସ୍ତ୍ରୀଲୋକ ହେଲେ ଅପସର୍ବନ୍ତୁ ଯେ ଭୂତା ଭୂମି ସ୍ଥିତା ଯେ ଭୂତା ପରମାରସ୍ତେ ଗଚ୍ଛନ୍ତୁ ଶିବାଜ୍ଞା ଭୂତ ପ୍ରେତ ପିଶାଚରେ ଯେ ଚାନ୍ୟ ଭୂମି ଦ୍ୱାରକା ଯେ ସମବ୍ୟ ବିରେଦେନ ପୂଜା କର୍ମ
ତମେ ଆକା ନି ଗୁଡ଼ାକୁ ଚାଲ ହେଲା ଚାଲି ନମ୍ବର ଚାଲ ଆଗରେ ସମୟ ନମ୍ବର ଚାଲ ସମସ୍ତ ରହିଛି ଜିନିଷ ଧରି ଆସିବାକୁ କହିଦେବେ ହେଲା ବଡ଼ ଧରି ଧରି ଚାଲ ତାଙ୍କ ଆଉ କଥା ତାଙ୍କ ଶାଢ଼ୀ ପ୍ରଥମେ ଧର ଏହାକୁ ଆଗରେ ଯାଅ ତା ପଛରେ ପଛରେ ଯିବ ହେଲା ଆଗକୁ କିଏ ହେଲେ ଯିବନି ରିଲ୍ ଇନଷ୍ଟାଗ୍ରାମ ରିଲ୍ କହୁଥିବାରେ ସେ ହଁ Thank you.
Let's go.
କେମିତି ଲାଗିଲା ଆପଣମାନଙ୍କୁ ଏ ଭିଡ଼ିଓଟି? ହୋପ୍ ଆପଣମାନଙ୍କୁ ବି ବହୁତ ପସନ୍ଦ ଆସ। ମୋତେ ତ ପର୍ସନାଲି ଏତେ ଭଲ ଲାଗିଲା, ଏତେ ମାନେ ପ୍ୟୋର ଲାଗିଲା, ଏତେ ସୁନ୍ଦର ଲାଗିଲା ନା ବାଏ ଗଡ଼, ମୁଁ ତ ଏକ୍ସପ୍ଲେନ୍ ହିଁ କରିପାରେନି ଆପଣମାନଙ୍କୁ। ତ ଯେହେତୁ ଭିଡ଼ିଓ ମୁଁ ବିଲକୁଲ ବି କରେନି, ନାହିଁ ମୁଁ ସେ ଜାଗାରେ ଥିଲି, ମୁଁ କହିଥିଲି ଅନ୍ୟମାନେ ଯେଉଁମାନେ ଆଣିକି ମୋତେ ଏତେ ସାରା ଭିଡ଼ିଓ ସବୁ କଲେକ୍ଟ କରିକି ଦେଇଛନ୍ତି, ତା ଭିତରୁ ଛୋଟ ଛୋଟ କ୍ଲିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ କିଛି ଏମିତି ହିଁ ସୁନ୍ଦର ଭାବରେ ହେଉଛି ସବୁବେଳେ। ମୁଁ ଯେତିକି ଜାଣିଛି ମୋ କଣ୍ଟାକ୍ଟରେ ଯେତିକ ମାନେ ମୋର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଏତେ ସୁନ୍ଦର ଭିଡ଼ିଓ ଦେଖିନଥିବେ। ଜଲ୍ଦି ଜଲ୍ଦି ଏ ସୁନ୍ଦର ଭିଡ଼ିଓଟିକୁ ଆପଣ ନିଜ ହାତରେ ଲାଇକ୍ କରିଦିଅନ୍ତୁ, ଆଣ୍ଡ ଦେନ୍ ଆପଣମାନଙ୍କ କଣ୍ଟାକ୍ଟରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ସେୟାର କରନ୍ତୁ, ତାକି ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟା ପହଞ୍ଚୁ। ସମସ୍ତେ ଦେଖନ୍ତୁ ଯେ ଆମ ବରହମପୁର ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ଛୋଟ ଗାଁ ଜେନାପୁରରେ ଏତେ ସୁନ୍ଦର ଭିଡ଼ିଓ ହେଉଛି, ସରି ଏତେ ସୁନ୍ଦର ମାନେ ଜିନିଷ ହେଉଛି, ଯେଉଁଟାକି ଯଜ୍ଞ ହେଉଛି। ଯଜ୍ଞ ପାଇଁକା ସମସ୍ତେ ମାନେ ଗାଁର ସବୁ ଲୋକ, ପୁରୁଷ ହଉ କି ମହିଳା ହଉ, ସମସ୍ତେ ପୁରା ମିଶିକି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ନା ନିଜର ମାନେ ଭଲେ। ସେଇଟା ମାନେ ବାହାରେ ଯେମିତି ଯେତେ ବଡ଼ ନ ହେଇପାରୁ, ବଟ୍ ଏଟା ଏତେ ସୁନ୍ଦର ଲାଗୁଛି ନା। ଆଉ ତା ସହିତ ଆମ ଗାଁର ଯେଉଁ ନେଚର ନା, ବାଏ ଗଡ଼, ପୁରା ମାନେ ମୁଁ ତ କେବେ ଗାଁର ଇଏରେ ଦେଖିନି, ଯେଉଁମାନେ ବି ମୋ ଇଏରେ ଅଛନ୍ତି। ବଟ୍ ଏହା ପରେ ଆପଣମାନଙ୍କ ସହିତ ବହୁତ ହି ଏକ୍ସାଇଟେଡ୍ ଜିନିଷ ମୁଁ ଆପଣମାନଙ୍କ ସହିତ ବହୁତ ସବୁକିଛି ସେୟାର କରିବି। ସୋ ଏ ସୁନ୍ଦର ଭିଡ଼ିଓଟିକୁ ଜଲ୍ଦି ହେଲେ ଆପଣମାନେ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ତାପରେ ଯେଉଁମାନେ ବି ନ୍ୟୁ ଭିୟର୍ସ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସୋ ଫିର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍, ବାଏ ବାଏ।